ସଂହିତା 119 ଅଧ୍ୟାୟ 9 ପଦ। ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ। ଯୁବା ମଣିଷ କି ପ୍ରକାର କ'ଣ କରିବ? ଆପଣା ପଥ ପରିଷ୍କାର କରିବ। ଆପଣା ପଥ ପରିଷ୍କାର କରିବ। ଏ ଯେଉଁ ଯୁବକ ଯୁବତୀ ସମୟ, ଯେଉଁ ଯୌବନ ସମୟ, ଏ ଯୌବନ ସମୟରେ ଆମେମାନେ କିପରି ଜାଗ୍ରତ ହେବାକୁ ପଡ଼ିବ, ଆମେ କିପରି ସ୍ଥିରତା ରକ୍ଷା କରିବାକୁ ପଡ଼ିବ। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ମାନେ ରାସ୍ତା। ଏ ଯୌବନ ଜୀବନରେ ଅନେକ ସ୍ୱପ୍ନ, ଅନେକ ଚିନ୍ତା, ଅନେକ ଭାବନା ଆସୁଛି କି ନାହିଁ? ଆସିବ। ତେଣୁ ଏ ଯୌବନର ରାସ୍ତା କଣ୍ଟକମୟ ରାସ୍ତା, ପ୍ରଲୋଭନର ସମୟ, ମନ୍ଦତାର ସମୟ। ଏ ଯୌବନ ଜୀବନକୁ ଆମେ କାହା ପାଖରେ ବନ୍ଧା ପକାଇବାନି, କାହାକୁ ବିକ୍ରି କରିବା ନାହିଁ। ଆଜି ଅନେକ ଯୁବକ ଯୁବତୀମାନଙ୍କର ବୟସ ଟିକେ ହଉ ହଉ ସେ କଥା ଦିଅନ୍ତି ପୁଅ କିମ୍ବା ଝିଅ ପରସ୍ପରକୁ ବାହା ହେବା ପାଇଁ। ପୁଅ ଝିଅ ପରସ୍ପର ମିଶନ୍ତି, ସମ୍ପର୍କ ରଖନ୍ତି, ବଦନାମ ହେଇଯାନ୍ତି, ଧରି କିଏ କାହାକୁ ପଳେଇବ, ପୁଣି ଛାଡ଼ି ଦିଅନ୍ତି। ହେଉଛି କି ନାହିଁ? ଏ ଯୌବନ ଜୀବନରେ ଆମେ ରକ୍ଷା ପାଇବାକୁ ହେଲେ ପରମେଶ୍ୱରଙ୍କ ବାକ୍ୟ ନିକଟକୁ ଯିବାକୁ ପଡ଼ିବ। ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ, ପଥ ପାଇଁ ଆଲୋକ। ବାକ୍ୟ ଅର୍ଥ ପ୍ରଭୁଙ୍କୁ ବୁଝେଇବ। ଆଉ ଏକ ଅର୍ଥ ଈଶ୍ୱରଙ୍କ ବାକ୍ୟ ଆମକୁ ବାଟ ଦେଖେଇବ, ସୁବୁଦ୍ଧି କରିବ, ଜ୍ଞାନବାନ କରିବ, ବୁଦ୍ଧିମାନ କରିବ, ମନ୍ଦରୁ ଦୂରେଇବ। ଅର୍ଥାତ ବିବାହ ନହେବା ପର୍ଯ୍ୟନ୍ତ ଏ ଯୌବନ ଜୀବନର ମନକୁ କାହାକୁ ଦବ। କାହିଁକି ଆଜି ଝିଅମାନେ ହତ୍ୟା ହେଉଛନ୍ତି, ଆଜି ପୁଅମାନେ ହତ୍ୟା ହେଉଛନ୍ତି? ଏଥିପାଇଁ କ୍ରୋଧ ଆଉଛି। କାହିଁକି ମୋ ଝିଅକୁ ସେ କ'ଣ କହିଲା, କାହିଁକି ମୋ ପୁଅକୁ କି କ'ଣ କହିଲା। ସୁନ୍ଦରଗଡ଼ ରାଉରକେଲା ପାଖରେ ଗୋଟେ ଝିଅ ଦେଲା କଥା କି ନଦେଲା କଥା, ବାହାଘର ହେଲା ନାହିଁ। ଝିଅ ପୁଅ ସହିତ ମନା କରିବାରୁ ପ୍ରେମିକା ଘର ଆଗରେ ପ୍ରେମିକ ପୁଅ ତେଲ ଢାଳି ହେଇକି ମରିଗଲା, ଜଳିଗଲା। ନିଜେ ଦେଖିଥିବ ସବୁ। ଆମେ ଏ ଯୌବନ ଜୀବନକୁ ସୁରକ୍ଷା କରିବା ବିବାହ ନହେବା ପର୍ଯ୍ୟନ୍ତ। ପ୍ରିୟତମା ପ୍ରିୟତମ ଯେତେବେଳେ ସାକ୍ଷାତ ହେବେ, ବାହାଘର ହେବେ, ଉଭୟଙ୍କର ଶରୀର ଏକ ହେଇଯିବ। ବିବାହ ଆଦରଣୀୟ ହଉ, ଶଯ୍ୟା କାହିଁକି? ଏଣୁ ଆମ୍ଭେମାନେ ଏହି ଯୌବନ ସମୟରେ ଆପଣା ପଥ, ଯେତିକି ଦିନ ଜଗତରେ ଆମେ ରହିଛୁ, ବିବାହ ନ ହେବା ପର୍ଯ୍ୟନ୍ତ ଏ ରାସ୍ତାକୁ ପରିଷ୍କାର କରିବାକୁ ହେଲେ ଯୀଶୁଙ୍କର ଆବଶ୍ୟକତା। ଦ୍ୱିତୀୟରେ ଆମ ମନକୁ ଏକ ଲକ୍ଷ୍ୟରେ ନେବାକୁ ପଡ଼ିବ। ହୃଦୟକୁ, ଚିନ୍ତାକୁ, ସ୍ୱପ୍ନକୁ ଏକ ପଥର କରିବାକୁ ପଡ଼ିବ। ଯଦି ମନ ଏଣେ ତେଣେ କରିବା, ବିଭିନ୍ନ ଚିନ୍ତାଗ୍ରସ୍ତ ହୋଇ ପଡ଼ିବା, ଭାରସାମ୍ୟ ହରାଇଦେବା।
ଏ ଶରୀରକୁ ନିୟନ୍ତ୍ରଣ କରିପାରିବା ନାହିଁ। ଏ ଶରୀରକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଭୁଙ୍କ ବାକ୍ୟଠାରେ ବିଶ୍ୱାସ କରିବାକୁ ହେବ। ବାକ୍ୟ ମାନିବାକୁ ପଡ଼ିବ, ପାଳନ କରିବାକୁ ପଡ଼ିବ। ଜାଣିଥିବେ ଯୋସେଫ କଥା। ଯୋସେଫ ଫଟିଫର ଘରେ କାମ କରୁଥିଲେ କି ନାହିଁ? ଫଟିଫର ସ୍ତ୍ରୀର ସନ୍ତାନ କିଛି ନଥିଲା। ଯୋସେଫ ଉପରେ ପାପ ଦୃଷ୍ଟି ପକେଇଲା କି ନାହିଁ? ତାକୁ ବାରମ୍ବାର ଛୁଇଁବାକୁ ଗଲା। କିଏ ଗଲା? ଫଟିଫର ସ୍ତ୍ରୀ କାହା ଗଲା? ଯୋସେଫ। ଯୋସେଫ ସାଇଟ୍ ହେଉଥିଲା, ହେଲେ ସୁଦ୍ଧା ଯୌବନ ଜୀବନ ତାକୁ ପ୍ରଲୋଭିତ କଲା। ଘର ଦ୍ୱାର ସମ୍ପତ୍ତି ତୋର ହେଇଯିବ, ତୁ ମୋ କଥା ମାନିଯା। ଯୋସେଫ କାହାକୁ ଭୟ କଲେ? ଈଶ୍ୱରଙ୍କୁ ଭୟ କଲେ, ବାକ୍ୟକୁ ଭୟ କଲେ। ସେ ଆପଣା ପଥକୁ ପରିଷ୍କାର କରୁଛନ୍ତି। ମୁଁ ବିବାହ ନ ହେବା ପର୍ଯ୍ୟନ୍ତ, ମୁଁ ସ୍ତ୍ରୀ ନ ପାଇବା ପର୍ଯ୍ୟନ୍ତ କଦାପି ମୁଁ ପର ସ୍ତ୍ରୀ ପର ଝିଅକୁ ଛୁଇଁବି ନାହିଁ। ଫଟିଫର ଭାର୍ଯ୍ୟା କହେ, ଯୋସେଫ ଶୁଣ ହେଲଏ, ତୁମ ସଙ୍ଗେ ହେବ ମୋର ମହାମିଳନ। ଧନ ରତ୍ନ ସବୁ ଧର, ମୋର ମନ କିଣି ଦିଅ। ମନ ବାଞ୍ଛା ଆଜି ମୋର କର ପୂରଣ। କିଏ କହୁଛି? କାହା କହୁଛନ୍ତି? ତମର ସବୁ ହେଇଯାଉ, ମୋ ମନ ବାଞ୍ଛା ପୂର୍ଣ୍ଣ କର। ଯୋସେଫ ରାଜି ହେଲା କି? ରାଜି ହେଲା ନାହିଁ। ଯୋସେଫ କହିଲେ, ମାତ ବିକ୍ରି ହେଲେ ମୋହି ସତ, ତୁମ ଘରେ ଖାଦ୍ୟ ଖାଇ ହେଲି ମଣିଷ। ଆଉ କ'ଣ କହିଲେ? ତୁମେ ମୋର ମାତା ଅଟ, ମୁଁ ତୁମର ଅଟେ ପୁତ। ଏଡ଼େ ବଡ଼ ପାପ କିମ୍ପା ମୁହିଁ କରିବି। ମା ବିକ୍ରି ହେଇଗଲି, ମୋତେ ଭାଇମାନେ ବିକ୍ରି କରିଦେଲେ, ବାପା ମା ଗଲେ କୁଆଡ଼େ ମୁଁ ଜାଣିପାରିବି। ମୁଁ ଆପଣଙ୍କ ଘରେ ରହିଲି, ଏ ଘରର କର୍ତ୍ତା ଦାୟିତ୍ୱ ଦେଲେ, ମୁଁ ତୁମ ଘରେ ଖାଇଲି। ତୁମେ ମୋର ମା, ମୁଁ ତୁମର ପୁତ୍ର, ମୁଁ ତମକୁ ଛୁଇଁ ପାରିବି ନାହିଁ। ଈଶ୍ୱର ଏଠାରେ ଛନ୍ତି, ସବୁ କିଛି ଦେଖୁଛନ୍ତି। ଅପରାଧ କାର୍ଯ୍ୟ ମୋହି କରିବି ନାହିଁ। ମା, ଏ ଅପରାଧ ପାପ ମୁଁ କରିବିନି, ତୁମକୁ ଛୁଇଁବି ନାହିଁ। କହୁ କହୁ ଉତ୍ତକ୍ଷିପ୍ତ ହୋଇଗଲେ ଫଟିଫର ଭାର୍ଯ୍ୟା। ସେ ଯୁବକକୁ ଧରିବା ପାଇଁ ଏତେ ଅଗ୍ରସର ହେଲେ, ଧରି ପକେଇଲେ। ଯୋସେଫ ରହିଲା କି? ବସ୍ତ୍ରକୁ ଛାଡ଼ିକିରି ଧାଇଁକି ପଳେଇଗଲା କି ନାହିଁ? ଯୋସେଫ ତ ନରହିଲା, ଧାଇଁ ଧାଇଁ ପଳାଇଲା। ଆପଣା ସୁରକ୍ଷା ପେ ନିଜେ ରଚିଲା। ଧାଇଁକି ପଡ଼ିଲା, ମନ୍ଦରୁ ପାପ କାମରୁ ଧାଇଁକି ପଳେଇଲା। ଯଦି ଆମକୁ କିଏ କ'ଣ ଖରାପ କଥା କହୁଛି, ଆମେ ପାଖରେ ରହୁଛୁ, ଶୁଣୁଛୁ, ଧାଇଁକି ପଳେଇଲା। ଦିନ ଆସିଲା, ବିନା କାରଣରେ ସେ ଜେଲ ଗଲା, ମୁକ୍ତ ହେଲା। ଦିନେ ମିଶ୍ରର ପ୍ରଧାନମନ୍ତ୍ରୀ ଯୋସେଫ ହେଲା। ହାଲେଲୁୟା। ଫଟିଫର ସ୍ତ୍ରୀ ପତନ ହେଲା,
ସେ ବାକ୍ୟ ରୂପୀ ଦର୍ପଣକୁ ଦେଖିଲା। ବାକ୍ୟ ରୂପୀ ଦର୍ପଣକୁ ଦେଖି ଆପଣା ଜୀବନ ଯାତ୍ରାକୁ ସଳଖ କଲା। ଆମେ ସମସ୍ତ ମନ୍ଦିରରୁ ଦୂରେଇବା, ପ୍ରଲୋଭନରୁ ଦୂରେଇବା। ଏହା ହିଁ ସ୍ୱର୍ଗର ଇଚ୍ଛା। ତୁମେ ଯେପରି ସମସ୍ତ ପ୍ରଲୋଭନରୁ ପାପରୁ ଦୂରେଇ ଏବଂ ମନ୍ଦତାରୁ ଦୂରେଇ ପୃଥକ ଜୀବନ କାଟ। ଏହା ଈଶ୍ୱରଙ୍କର ଇଚ୍ଛା। ଯୋସେଫ ଏହି କଥାକୁ ମାନିବାରୁ ଦିନେ ମହାନ ହେଲା ଏବଂ ଆମେମାନେ ବିଭାନ ହେବା ପର୍ଯ୍ୟନ୍ତ ଉତ୍ତମ ଜୀବନଯାପନ କାଟିବା, ମନ୍ଦରୁ ଦୂରେଇବା। ତାହେଲେ ବିଶ୍ୱାସୀମାନଙ୍କର ଜୀବନଯାତ୍ରା ସାଫଲ୍ୟ ମଣ୍ଡିତ ହେବ। ଆମେ ନମସ୍କାର।